ହେ ବାୟୁଦେବ, ଜ୍ୟେଷ୍ଠ ଭ୍ରାତା ଏବଂ ପ୍ରଭୁ ଏବେ ବଡ଼ ପଣ୍ଡାଙ୍କ ଗୃହରେ ଭୋଜନ କରିବାକୁ ଯାଉଛନ୍ତି। ଜାଣନ୍ତୁ, ଏମିତି ବ୍ୟବସ୍ଥା କରନ୍ତୁ ଯେ ବେନି ଭ୍ରାତା ଯେମିତି ଭୋଜନ ନ କରିପାରିବେ। ଏମାନଙ୍କୁ ବ୍ରାହ୍ମଣ ଭାବି ମସ୍ତ ବଡ଼ ଭୁଲ କରିଦେଲି। ଏମାନେ ବ୍ରାହ୍ମଣ ହେଇପାରନ୍ତି, ହେଲେ ଏଗୁଡ଼ାକୁ ଖାଣ୍ଟି ଲକ୍ଷ୍ମୀ ଚଳା ବ୍ରାହ୍ମଣ। ଆରେ ହେ, କିଏ କୋଉଠି ଅଛ? ତଳ ଏମାନଙ୍କୁ, ନହେଲେ ଆମ ଘର ବି ଲକ୍ଷ୍ମୀ ଛଡ଼ା ହେଇଯିବ। ମୁଁ ଆପଣଙ୍କର ସହଯୋଗ ପାଇଁ ପ୍ରସନ୍ନ ହେଲି ବାୟୁଦେବ। ଆପଣଙ୍କ କାର୍ଯ୍ୟରେ ନିୟୋଜିତ ହେଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମାତେ ପ୍ରଣାମ। ମାତେ ରେ ଜଗା, ଆଉ ପାହୁଣ୍ଡଟା ବି ଚାଲିପାରିବେନି। ଲକ୍ଷ୍ମୀ ଆମକୁ ଛାଡ଼ି ଚାଲିଗଲା ପରେ ଆମକୁ ଅନ୍ନ ଜଳ କିଛି ମିଳୁନାହିଁ। ପାଟିରୁ ସତେ ଯେମିତିକି ଆହାର ଛଡ଼େଇ ନେଉଛି। ଆରେ କଥା କଥାରେ ସେ ଲକ୍ଷ୍ମୀଙ୍କ ନାଁ କାହିଁକି ଉଠଉଛୁ? ଭ୍ରାତା, ଆପଣ କେମିତି ଜାଣିବେ ଯେ ମଣିଷ ମାତ୍ର କି ସମାନ? ସେମାନଙ୍କ ମଧ୍ୟରେ ସାନ ବଡ଼, ଉଚ୍ଚନୀଚ ଭେଦଭାବ ଆଦୌ ରହିବା କଥା ନୁହେଁ। ଏଇ କଥା ଆପଣଙ୍କୁ ବୁଝାଇବା ପାଇଁ ମୁଁ ସ୍ୱୟଂ ମଧ୍ୟ ଏହି କଠିନ ସମୟ ଦେଇ ଗତି କରୁଛି। ତା ନହେଲେ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ଜାଣିଛନ୍ତି ଯେ ତାଙ୍କର ଚଣ୍ଡାଳ ସାହିରେ ପ୍ରବେଶ କରି ଶ୍ରୀୟାଙ୍କୁ ଦର୍ଶନ ଦେବାରେ ମୋର କୌଣସି ଆପତ୍ତି ନଥିଲା। ଜଗା, ଜଗାରେ, ମୁଁ ଆଉ ଭୋକର ଜ୍ୱାଳା ସହିପାରୁନି ରେ, ମୋ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କର। ଉଠନ୍ତୁ ଭ୍ରାତା, ଆମେ ଅନ୍ୟ କେଉଁଠିକୁ ଯାଇ ଆମ ଭାଗ୍ୟ ପରୀକ୍ଷା କରିବା। ନାରେ ନା ନା ନାରେ
नारी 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 ना ना नारी नाही रे जगा मो पादे भी चली पारिबिनि एमिति भोक होउछि जे पूरा हंसा उड़ी गलानी बिचरा दरिद्र ब्राह्मण माने मने हेउछि दिहे भारी भोकिला अछन्ति मु सेमानगु किछि खाइबागु जाचिले भल हुअन्ता त हेले सेमाने मो हातरु खाइबे कि नाही मु त कहि परिबिनि हेले सेमानगु खाइबा जाचि मु मो कर्तव्य करिबि ओ गोसै माने सुनो सुनो तमे माने बोते भोकिला अछ तम मानकु मु किछि खाइबाकु देबी तमे माने खाइबो कोन कहिलु भारी तो साहस तोर अच्छ बही कि आमको खाइबा पे जाछुछु देख गोसई तम मानकु खाइबाकु कहि मु मो कर्तव्य कली तेणी कि तम मानक इच्छा इयाडे देखिला बेलकु पेट पोडि जाउछि से जाति फातिरु कोन मिलिबो कौन भावुचंति भ्राता नहीं माने लोकटा कहुचे जेते बेले मना कर देले बाधिबो हो बाबू तमे जदि खाइबा को आग्रह सहित दबा पई भावुचो ताले दियो हाँ सुखिली दबो संकुड़ी खाइबा दबोनी हाँ गोसई सुखिली खाइबा देबी तमे था मु नेकि आसुची এই নিয় গোসাই প্রণাম মাতে ଦେଖନ୍ତୁ ବାୟୁଦେବ ମୁଁ ଜଣେ ଚଣ୍ଡାଳୁଣୀ ଭକ୍ତଙ୍କ ଗୃହରେ ପ୍ରବେଶ କଲି ବୋଲି ଏମାନେ ମୋତେ ଶ୍ରୀମନ୍ଦିରରୁ ବିତାଡ଼ିତ କଲେ ହେଲେ ଆପଣ ଏବେ ନିଜେ ଦେଖନ୍ତୁ ସେମାନେ ନିଜେ ଏକ ଅଚ୍ଛବ ହସ୍ତରୁ ଖାଦ୍ୟ ଗ୍ରହଣ କରୁଛନ୍ତି ମୁଁ ସେମାନଙ୍କୁ ଆଦୌ ସେମିତି ହେବାକୁ ଦେବି ନାହିଁ ଆପଣ ଯାଆନ୍ତୁ ଏବଂ ଯାହା ବ୍ୟବସ୍ଥା କରିବା କଥା ଅବିଳମ୍ବେ କରନ୍ତୁ ଆପଣ ପ୍ରଖର ବେଗରେ ବହି ସେମାନଙ୍କ ମୁଖରୁ ଆହାର ଛଡ଼ାଇ ଆଣନ୍ତୁ ପ୍ରଣାମ ମୁଁ ଦିହିଁକି ଦୁଇ ଦୁଇ ମାଣ ଖଇଦେଲି ମୋ ପାଖରେ ସେତିକି ହିଁ ଥିଲା ଖାଦ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ ଭାଇ ହଉ ହଉ Huh?
जय जगन्नाथ, जय मा लक्ष्मी, प्रणाम माते। पुत्र नारद, तुम्हें हटात एठी सूचे देवाकू आसिले माते। प्रभु जगन्नाथ आ प्रभु बलभद्रंकर दुरावस्था आउ आखिरे देखि होनी। नीति प्रति षाठी कौटी अन्न व्यंजन आप्यायित होता दुई ठाकुर एवं मुठाए अन्न पर नगरवासी द्वारस्थ होती तथा ए जाए क्षुधा निवारण है माने आपण से विषय अवगत अच्छे ताल कहतु माते दुई ठाकुर को ये उदर कष्ट आते दिन सह्य करवाक पड़ बार वर्ष बार वर्ष ए तो अकल्पनीय माता इत दीर्घ समय उदर कष्ट सह्य करिबा दुई प्रभु तो कठोर दंड सदृश जदि यह दंड बोली भावुच ताहले बुझिने ये दंड प्रभु निजे बरण करिछंती आपणक कथार यथार्थता को मु अस्वीकार करूनी माते प्रभु आपण को बड़देउर विताड़ित करी ठीक करना तथापि तथापि से माने मोर देड़सुर एवं स्वामी से कथा मु भी स्वीकार करुची से मानंग कष्टरे मु भी मर्माहत किंतु से माने मो प्रति जो निष्ठुर आचरण करिछंती अभिशाप पलटिछि मते परित्याग करी प्रभु केवल मोर मर्यादा को क्षुण्ण करिनांती समग्र नारीकूलर मर्यादा को उपहास करिछंती पुरुष पुरुष हेले नारी प्रकृति प्रकृति बिना पुरुषर अस्तित्व शक्तिहीन सामुकाटीए भली से प्रभु हृदयंगम करिबा उचित सेथि पाई मु तांको अभिशाप देइछि ताहा केबे व्यर्थ हेबो नाही अवश्य फलिबो बुझल जगा मत लज्जा लगुच मो कनिष्ठ भ्राता जगन्नाथ जगतर पालनकर्ता एक कथा भाविला बेलू मत लज्जा लगुच
ବିଶ୍ୱବାସୀ ତତେ ପରା ବିଶ୍ୱ ନିୟନ୍ତା ବିଲୋକ ଭୁଲୋକ ପାତାଳ ଲୋକର ପ୍ରଭୁ ବୋଲି କହନ୍ତି, ଇଏ କ'ଣ ତୋର ପ୍ରଭୁ ପଣିଆ? ମୁଁ ତ ଜ୍ୟେଷ୍ଠ ଭ୍ରାତା, ମୋର କ୍ଷୁଧ ନିବାରଣ ପାଇଁ ଏଯାଏ ମୁଠାଏ ଅନ୍ନର ବ୍ୟବସ୍ଥା କରିପାରିଲୁନି। ଧିକ୍ ତତେ, ଧିକ୍ ତ ପ୍ରଭୁ ପଣିଆକୁ, ଧିକ୍ ତ ଭାଇ ପଣିଆକୁ, ଧିକ୍ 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 ସତ ଧିକ୍। ଜଗା, ଏ ଦେଖ, ତୁ ପଦ୍ମ ପୁଷ୍କରିଣୀକୁ ଦେଖୁଛୁ? ଅସଂଖ୍ୟ ପଦ୍ମପୁଷ୍ପରେ ସୁଶୋଭିତ ଏ ପୁଷ୍କରିଣୀ ଆମ କ୍ଷୁଧା ନିବାରଣ କରିବାରେ ନିଶ୍ଚୟ ସହାୟକ ହେବ। କେମିତି ଭ୍ରାତା? ଆବଶ୍ୟକ ପଡ଼ିଲେ ପଦ୍ମନାଡ଼କୁ ବି ଖାଦ୍ୟ ଭାବରେ ଗ୍ରହଣ କରାଯାଇପାରେ। ତାହେଲେ ଆପଣ କ'ଣ କହୁଛନ୍ତି, ଆମେ ପଦ୍ମନାଡ଼ ଭକ୍ଷଣ କରି କ୍ଷୁଧା ନିବାରଣ କରିବା? ଏତଦ୍ ଭିନ୍ନ ଅନ୍ୟ କୌଣସି ଉପାୟ ନାହିଁ ଜଗା। କିନ୍ତୁ ଆପଣ ଶେଷରେ ଏବେ କିଛି ବି ପ୍ରଶ୍ନ ଉତ୍ଥାପିତ କରେନି ଜଗା। ବର୍ତ୍ତମାନ ଆମ ସମକ୍ଷରେ କେବଳ ଗୋଟିଏ ପ୍ରଶ୍ନ, ଆମେ ଜୀବନ ରକ୍ଷା କରିବା କେମିତି? ବିପତ୍ତି କାଳରେ ଜାତିକୁଳ କିଛି ଦେଖାଯାଏନି ଜଗା, ବାଛ ବିଚାର କିଛି କରାଯାଏନି। ପଦ୍ମନାଡ଼ ମୁଖକୁ ରୁଚିକର ବୋଲି ଶୁଣିଛି, ଚାଲ ପଦ୍ମନାଡ଼ ଭୁଞ୍ଜି ଉଦର ଶାନ୍ତ କରିବା, ଆଉ କାଲି ପାଇଁ କିଛି ସଞ୍ଚ କରି ରଖିବା। ଦେବୀ ଲକ୍ଷ୍ମୀ, ହୃଦୟରେ ମୁଁ ତୁମର ଅଭାବ ଅନୁଭବ କରୁଛି। ତୁମ ଆବର୍ତ୍ତମାନରେ ପ୍ରତିଟି ମୁହୂର୍ତ୍ତରେ ମୋତେ ସହସ୍ର ସହସ୍ର ଯୁଗ ଭଳି ପ୍ରତୀୟମାନ ହେଉଛି। ମୁଁ ଅସୀମ ଆକାଶ ହେଲେ ତୁମେ ମୋର ନୀଳିମା, ମୁଁ ନୀଳ ପାରାବାରା ହେଲେ ତୁମେ ମୋର ଉର୍ମି, ଆମେ ଏକାତ୍ମ ଅଭିନ୍ନ। ତଥାପି ବିଧିର ବିଡ଼ମ୍ବନା ଆମକୁ କିଛି ସମୟ ପାଇଁ ପରସ୍ପରଠୁ ଦୂରେଇ ଦେବାକୁ ବାଧ୍ୟ କରିଛି। ଜ୍ୟେଷ୍ଠ ଭ୍ରାତାଙ୍କ କୋପ, ମୁଁ ତୁମକୁ ବଡ଼ ଦେଉଳ ଛାଡ଼ି ଚାଲିଯିବାକୁ କହିବା, ତୁମେ ମୋତେ ଆଉ ଜ୍ୟେଷ୍ଠ ଭ୍ରାତାଙ୍କୁ ଅଭିଶାପ ଦେଇ ଶ୍ରୀମନ୍ଦିର ଛାଡ଼ି ଚାଲିଯିବା, ସବୁ ବିଧି ନିର୍ଦ୍ଦିଷ୍ଟ। ତୁମ ପ୍ରତି ମୁଁ ଲେଶ ମାତ୍ର କ୍ଷୁବ୍ଧ ନୁହେଁ, ତୁମ ପ୍ରତି ମୋ ମନରେ ଥିବା ଶ୍ରଦ୍ଧାଭାବ ପୂର୍ବ ଭଳି ଅକ୍ଷୁର୍ଣ୍ଣ ରହିଛି। ମୁଁ ବି ଆପଣଙ୍କ ପ୍ରତି କ୍ଷୁବ୍ଧ ନୁହେଁ ପ୍ରଭୁ, ମୋ ହୃଦୟ କନ୍ଦରରୁ ଆପଣଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଆପଣଙ୍କ କଷ୍ଟ ଅବଲୋକନ କରି ମୁଁ ମଧ୍ୟ ବ୍ୟଥିତ,
ତଥାପି ମୋ ଅଭିଶାପର ଦାରୁଣ କଷାଘାତରୁ ଆପଣଙ୍କର ନିଷ୍ପୃତି ନାହିଁ। ବର୍ଣ୍ଣ ବୈଷମ୍ୟ ରହିତ ଶ୍ରେଣୀହୀନ ସମାଜ ଗଠନ ପାଇଁ ଆପଣ ଆଉ ବଡ଼ ଠାକୁର ଦୁଃଖ କଷଟିରେ କଷି ହେବା ଅନିର୍ବାର୍ଯ୍ୟ। ଜଗା, ସେଠି ତୁ ଦାରୁ ବିଗ୍ରହ ଭଳି ଠିଆ ହେଇ ପଡ଼ିଲୁ କ'ଣ? ଆରେ ଶୀଘ୍ର ଆସ। ଇଏ କ'ଣ ଜଗା? ପଦ୍ମରେ ସୁଶୋଭିତ ପୁଷ୍କରିଣୀର ଏ କି ରୂପ? ଏଥିରେ ଥିବା ସାତ ତଳ ପାଣି କୁଆଡ଼େ ଉଭେଇଗଲା? ଚାଲନ୍ତୁ ଭ୍ରାତା, ଏଠି ତ ବୁନ୍ଦା ହେଲେ ଜଳ ନାହିଁ, ଆମେ ଫଳ ପାଇବା କେଉଁଠୁ? ତାଳ ପାଣି ଶୁଖି ପଙ୍କ ହେଇଗଲାଣି ପ୍ରଭୁ। ଦେବୀ ଲକ୍ଷ୍ମୀଙ୍କ ଅଭିଶାପରୁ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଆଉ ନିସ୍ତାର ନାହିଁ। ଏହା ଏକ ଅଭାବନୀୟ ଘଟଣା ପ୍ରଭୁ। ଶ୍ରେଣୀହୀନ ସମାଜ ସୃଷ୍ଟି ପାଇଁ ଦେବୀ ଲକ୍ଷ୍ମୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ଯେତିକି ଆହ୍ଲାଦିତ, ତୁଇ ପ୍ରଭୁଙ୍କ ଦୁଃଖ ଅବଲୋକନ କରେ ସେତିକି ଚିନ୍ତିତ। ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଜୀବନରେ ଏଭଳି ଏକ ମୁହୂର୍ତ୍ତ ଆସି ଉପନୀତ ହେବ ବୋଲି ତାହା ସେମାନେ କେବେ ଚିନ୍ତା କରିନଥିବେ। ଭବିତବ୍ୟ ସବୁବେଳେ ଅଚିନ୍ତନୀୟ ଦେବୀ, ବିଧିର ନିୟମ ରଜୁରେ ସମସ୍ତ ଜଗତ ବନ୍ଧା। ଏଥିରୁ ଭଗବାନ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ବାଦ ଯିବେ କେମିତି? ଦୁଇ ଭ୍ରାତା ଏତେ ଦୁଃଖ ସହ୍ୟ କରିପାରିବେ ତ ପ୍ରଭୁ? ସହ୍ୟ କରିବାକୁ ପଡ଼ିବ,
ଦୀର୍ଘ ବାର ବର୍ଷ କାଳ ତାଙ୍କୁ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ମା ଲକ୍ଷ୍ମୀଙ୍କର ଅଭିଶାପ କେବେ ନିଷ୍ଫଳ ହେବ ନା ତାହା ମୁଁ ସବୁ ବୁଝିପାରୁଛି ପ୍ରଭୁ। ତାପରେ କ'ଣ ସବୁ ଘଟିଲା ତାହା କହିବା ହୁଅନ୍ତୁ। ମୁଁ ବୁଝିପାରୁନି ଜଗା, ଆମ ଭାଗ୍ୟରେ ବି ଏତେ କଷ୍ଟ, ପିତା ତ ଲେଖିଛି ସୌଭାଗ୍ୟ ଆଉ ଦୁର୍ଭାଗ୍ୟର ପାର୍ଥକ୍ୟ ମୁଁ ଏବେ ଅନୁଭବ କରୁଛି। ଏ ଉଦର କଷ୍ଟ ମୁଁ ଆଉ ସହ୍ୟ କରିପାରୁନି ଜଗା। ମୋତେ ବି କଷ୍ଟ ହେଉଛି ଭ୍ରାତା, କିନ୍ତୁ ସହ୍ୟ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଏ ଦୟନୀୟ ଦୁଃଖରୁ ମୁକ୍ତ ହେବା ମୋତେ ଏବେ ଅସମ୍ଭବ ମନେ ହେଉଛି। ମୁଁ କିଛି ବୁଝିପାରୁନି ଜଗା, ଏ କଷ୍ଟରୁ ଆମକୁ ନିଷ୍ପତ୍ତି ମିଳିବ କେମିତି? ସବୁ ସମସ୍ୟାର ତ ସମାଧାନ ରହିଛି, ହେଲେ ଆମର ଏ କଷ୍ଟ ଲାଘବ ହେବାର କ'ଣ କିଛି ଉପାୟ ନାହିଁ? ଅଛି ଭ୍ରାତା, ଉପାୟ ଅଛି। ଭଗିନୀ ସୁଭଦ୍ରା, ଆସିବାକୁ ବାଧ୍ୟ ହେଲି ଭ୍ରାତା, ଆପଣଙ୍କର କଷ୍ଟ ଦେଖି ମୋ ମର୍ମାହତ। ମୋ ଭ୍ରାତାମାନଙ୍କର ଦୁଃଖ କଷ୍ଟ ଦେଖିପାରୁନି। ଆପଣ ଦୁହିଁଙ୍କୁ ଏ ଅବସ୍ଥାରେ ଦେଖି ମୋ ପ୍ରାଣ କେତେ ବ୍ୟଥିତ ତାହା ବର୍ଣ୍ଣନା କରିବା ସମ୍ଭବ ନୁହଁ। ମୋର ଇଚ୍ଛା ଆପଣ ଦୁହେଁ ଏ ଯାତନାର ଶୃଙ୍ଖଳରୁ ମୁକ୍ତ ହୁଅନ୍ତୁ। ଆମେ ମଧ୍ୟ ତାହା ଇଚ୍ଛା କରୁଛୁ ଭଗିନୀ ସୁଭଦ୍ରା, କିନ୍ତୁ ଆମ ଭାଗ୍ୟ ଆମ ପାଇଁ ବାମ ହେଲା ପରି ମନେ ହେଉଛି। ଏ ଉଦର ଜ୍ୱାଳା ଭାରି କଷ୍ଟଦାୟକ ଭଗିନୀ, ତତେ ଦେଖିଲା ପରେ ବଡ଼ ଦେଉଳର କଥା ମନେ ପଡ଼ିଯାଉଛି। ଆମେ ତିନି ଭାଇ ଭଉଣୀ ରତ୍ନ ସିଂହାସନ ଉପରେ ବସି ଷାଠିଏ ପଉଠି ଛପନ ଭୋଗ ମଣ ହିଁ କରୁଥିଲେ। ଆମ ସେବାୟତମାନେ ଆମକୁ ଭଳି ଭଳି ସୁସ୍ୱାଦୁ ବ୍ୟଞ୍ଜନ ଲାଗି କରୁଥିଲେ। ଜଗା ବଡ଼ ଖିଆ ବୋଲି ତୁ ତୋ ଭାଗରୁ ତା ଥାଳିରେ କିଛି ଅଜାଡ଼ି ଦେଉଥିଲୁ। ମଣ ହିଁ ଶେଷରେ ପୋଡ଼ ପିଠା ଖାଇ ଆମେ ପରମ ତୃପ୍ତି ଲାଭ କରୁଥିଲେ। ଆଜି କିନ୍ତୁ ସେସବୁ ସ୍ୱପ୍ନ ଭଳି ପ୍ରତୀୟମାନ ହେଉଛି। ଲାଗୁଛି ସେଦିନ ଆଉ କେବେ ବି ଫେରିବନି। ଫେରିବ ଜ୍ୟେଷ୍ଠ ଭ୍ରାତା, ନିଶ୍ଚୟ ଫେରିବ। ଦେବୀ ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିତାଡ଼ିତ ହେଲା ପରେ ସିଏ ରୁଷ୍ଟ, ସେଥିପାଇଁ ଆପଣଙ୍କର ବିପଦ। ଯଦି ଆପଣ ଦୁହେଁ ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବେ, ଏ ବିପତ୍ତି ସୂର୍ଯ୍ୟ ତେଜରେ କୁହୁଡ଼ି ଭଳି ମିଳିଯିବ। ସୁଭଦ୍ରା, ଭଗିନୀ ଠିକ କଥା କହିଛି ଭ୍ରାତା, ଲକ୍ଷ୍ମୀ ବଡ଼ଦେଉଳ ଛାଡ଼ି ଯିବା ପରେ ହିଁ ଆମର ଏଇ ଦୁରବସ୍ଥା। ତମାନେ ତୁ କ'ଣ କହୁଛୁ ଜଗା, ତୋ ସ୍ତ୍ରୀ ଆଗରେ ଯାଇ ମୁଁ ସଷ୍ଟାଙ୍ଗ ପ୍ରଣିପାତ କରିବି, ବରପତ୍ର ଝୁଡ଼ି କ୍ଷମା ମାଗିବି,
ଆବଶ୍ୟକତା ନାହିଁ ଭ୍ରାତା। ତେବେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ଘୋଡ଼େଇ ଦେଇ ଆପଣ ଭୁଲ କରିଛନ୍ତି। ଯଦି କେବଳ ସେତିକି ସ୍ୱୀକାର କରିବେ ତେବେ ଲକ୍ଷ୍ମୀ ପ୍ରସନ୍ନ ହେବେ। ଅସମ୍ଭବ। ଚଣ୍ଡାଳ ସାହିରେ ଭ୍ରମଣ କରୁଥିବା, ଅନୀତି ଅନାଚାରକୁ ପ୍ରଶ୍ରୟ ଦେଉଥିବା ସିନ୍ଧୁ ତନିଆ ଲକ୍ଷ୍ମୀଙ୍କୁ ମୁଁ ପୁଣି ଭୁଲ ମାଗିବି? ଏମିତି ଚିନ୍ତା ତୋ ମନକୁ ଆସିଲା କେମିତି? କ୍ଷାନ୍ତ ହ ସୁଭଦ୍ରା, ଯାହା ମୁଁ କସ୍ମିନୀ କାଳେ ଗ୍ରହଣ କରିପାରିବିନି ସେଇଭଳି ପରାମର୍ଶ ଦେବାରୁ କ୍ଷାନ୍ତ ହ। ଯଦି ଭଗିନୀ ହିସାବରେ ଆମର ମଙ୍ଗଳ ଚିନ୍ତା କରୁଛୁ ତାହେଲେ ଉଦର ପରିପୂର୍ତ୍ତି ନିମନ୍ତେ କିଛି ସାହାଯ୍ୟ କର, ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା କର। ନା ଭ୍ରାତା, ଦେବୀ ଲକ୍ଷ୍ମୀ ନ ଚାହିଁବା ଯାଏ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି। ଆପଣଙ୍କ ଭଗିନୀ ଏ ସୁଭଦ୍ରା ବିନମ୍ରତାର ସହିତ ଆପଣଙ୍କୁ କ୍ଷମା ମାଗୁଛି। ଯିବା ଆଗରୁ ଏକଥା କହିଯାଉଛି, ଯେଉଁ କାରଣ ପାଇଁ ଆପଣ ଦେବୀ ଲକ୍ଷ୍ମୀଙ୍କୁ ଦୋଷାରୋପ କରୁଛନ୍ତି ତାହା ଯେ ଭୁଲ, ଏକଥା ଆପଣ ଖୁବ୍ ଶୀଘ୍ର ଅନୁଭବ କରିବେ। ତାଙ୍କ ପ୍ରତି ଆପଣଙ୍କ ମନରେ ଥିବା ଅସୁହଭାବ ସେତେବେଳେ ଶ୍ରଦ୍ଧାରେ ରୂପାନ୍ତରିତ ହେବ, ଏ ବିଶ୍ୱାସ ମୋର ରହିଛି। ହେ ଯୋଗୀ ବର, ଆମ କଥା ଟିକେ ଶୁଣିବ? କ'ଣ କୁହ। ଆମେ ଦୁଇ ଭାଇ କ୍ଷୁଧାର୍ଥ, ଦୀର୍ଘ ଦିନ ହେଲା ଆମେ କିଛି ଖାଇନାହୁଁ। ତୁମ୍ଭ ତୁମ୍ଭି ସ୍ୱାଦିଷ୍ଟ ଖାଦ୍ୟରେ ପୂର୍ଣ୍ଣ ଅଛି, ଆମକୁ ସେଥିରୁ କିଛି ଦେବ, ଆମେ ଭୋଜନ କରିବୁ। କୁହନ୍ତି, ଦାନ ଠାରୁ ପୁଣ୍ୟ ନାହିଁ। ତୁମେ ଦୁହେଁ ଯଦି ଭୋକରେ ଅଛ, ମୋ ଥାଉରୁ କିଛି ଖାଇବାକୁ ମାଗୁଛ, ମୁଁ ନାସ୍ତି କରିବିନି, ଅବଶ୍ୟ ଏଥିରୁ ତୁମକୁ କିଛି ଖାଇବାକୁ ଦେବି। ଲକ୍ଷ୍ମୀ ଦ୍ୱହି ଅଭିଶପ୍ତ, ତମକୁ ଦାନା କନା କିଛି ମିଳିବନି। ଏତେ ସୁଆଦିଆ ଖାଦ୍ୟ ଦ୍ରବ୍ୟରେ ମୋ ଥାଳ ପରିପୂର୍ଣ୍ଣ ଥିଲା, ତୁମେ ଯେମିତି ଖାଇବାକୁ ମାଗିଲ ସବୁ କୁଆଡ଼େ ମିଳିଗଲା। ଯାଅ, ମୁଁ ଆଗରୁ ଯାଅ, ତମ ଭଳି ଲକ୍ଷ୍ମୀ ଛଡ଼ାଙ୍କ ମୁହଁ ଚାହିଁଲେ ମୋତେ ବି ଲକ୍ଷ୍ମୀ ଛାଡ଼ିଯିବ। ଦେଖ ଯୋଗୀ ବର, କିଛି ବି କହିବା ଦରକାର ନାହିଁ, ଏତେ ଯଦି ପେଟ ବି କଳିଆ ହେଇଛ, ଆଗରେ ସମୁଦ୍ର କୂଳରେ ଯେଉଁ ନର ଅଛି ସେଠିକି ଯାଅ। ପେଟ ଭରି ସେଠି ଖାଇବାକୁ ମିଳିବ, ମୁଁ ବି ସେଇଠିକି ଯାଇଥିଲି, ମୋ ଥାଳୁ ଖାଦ୍ୟ ମାଗିବା ପରେ ଯେଉଁ ଖାଦ୍ୟ ଉଭେଇ ଗଲା ମୁଁ ସେଇଠୁ ହିଁ ଆଣିଥିଲି। ଯା ଯାଅ, ବେଗି ବେଗି ସେଠି ଯାଅ।
ଚାଲ ଜଗା, ସେ ଯୋଗୀ ଯେଉଁ ନର କଥା କହିଲେ ସେଠିକି ଯିବା, ଚାଲ ଚାଲ। ପ୍ରଭୁ ଏବେ ମୋ ଅଭିଶାପର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଦୀର୍ଘ କାଳ ଧରି ଅନେକ କଷ୍ଟ ଭୋଗ କରିଛନ୍ତି, ଶେଷ ପର୍ଯ୍ୟାୟରେ ତାଙ୍କ କଷ୍ଟ ମୋତେ ଦ୍ୱିଗୁଣିତ କରିବାକୁ ହେବ। ସେମାନେ ଏବେ ମୋ ଦ୍ୱାରକୁ ଆସୁଛନ୍ତି, ଯାହାକୁ ଚଣ୍ଡାଳୁଣୀ ଆଖ୍ୟା ଦେଇ ବଡ଼ ଦେଉଳରୁ ବିତାଡ଼ିତ କରିଥିଲେ। ସେ ଲକ୍ଷ୍ମୀର ଶେଷ କଷାଘାତ ତାଙ୍କୁ ସହ୍ୟ କରିବାକୁ ହେବ। ପ୍ରଣାମ ମାତା। କୁହନ୍ତୁ, କାହିଁକି ମୋତେ ସ୍ମରଣ କଲେ? ଆପଣ ତ ଜାଣନ୍ତି ସୂର୍ଯ୍ୟଦେବ, ପ୍ରଭୁ ହଳଧର ଓ ପ୍ରଭୁ କାଳିଆ ଗଞ୍ଜନଙ୍କ ପ୍ରତି ମୋର ଅଭିଶାପ ପୃଥିବୀବାସୀଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଏବେ ସେମାନେ ମୋ ଅଭିଶାପର ଶେଷ ପର୍ଯ୍ୟାୟରେ ଉପନୀତ। ଆଜି ଦୁଇ ପ୍ରଭୁ ମୋ ପୁରକୁ ବିଜେ କରିବେ। ମୁଁ ଚାହେଁ ସେମାନେ ମୋ ନଅର ଦ୍ୱାରରେ ପହଞ୍ଚିବା ବାଟରେ ଦୁର୍ବିସହ ଯାତନାରେ ଜର୍ଜରିତ ହୁଅନ୍ତୁ। ମୋ ପାଇଁ କ'ଣ ଆଜ୍ଞା ଅଛି, ପ୍ରକାଶ କରନ୍ତୁ ମାତା। ଶୁଣନ୍ତୁ ଛାୟାରମଣ, ଆଜି ସୂର୍ଯ୍ୟ ତେଜ ଏତେ ପ୍ରଖର ହେବ ଯେ ମନେ ହେବ ଯେମିତି ଆକାଶରୁ ଅଗ୍ନିବୃଷ୍ଟି ହେଉଛି। ମାଟି ଆଉ ବାଲି ଏତେ ଉତ୍ତପ୍ତ ହେବ ଯେ ଖାଲି ପାଦରେ ଚାଲିବା ଜମ ଯନ୍ତ୍ରଣା ଭଳି ବୋଧ ହେବ। ଆଜ୍ଞା ଶିରଧାର୍ଯ୍ୟ ମାତା। ମୁଁ ଜାଣିଛି ପ୍ରଭୁ, ପ୍ରଖର ସୂର୍ଯ୍ୟ କିରଣରେ ଆପଣ ଯେତେବେଳେ ସନ୍ତାପିତ ହେବେ ମୋ ଶରୀରରେ ମୁଁ ଅନୁରୂପ କଷ୍ଟ ଅନୁଭବ କରିବି। ଆପଣ ଘର୍ମାକ୍ତ ହେଲେ ମୁଁ ରକ୍ତାକ୍ତ ହେବି, ତଥାପି ଲକ୍ଷ୍ମୀ ମାୟା, ଲକ୍ଷ୍ମୀ ମହିମା ଆପଣ ଦୁଇ ଭାଇଙ୍କୁ ଜ୍ଞାତ କରାଇବା ପାଇଁ ମୁଁ ସେ କଷ୍ଟ ସହ୍ୟ କରିବି। ଭ୍ରାତା, ଭ୍ରାତା।
ଭ୍ରାତା ଭ୍ରାତା ରୁହନ୍ତୁ ଭ୍ରାତା ମୁଁ ଆଉ ଚାଲିପାରୁନାହିଁ ଭ୍ରାତା ମୋତେ ଛାଡ଼ିଦେଇ ଆପଣ ଏମିତି କ୍ଷିପ୍ର ବେଗରେ କାହିଁକି ଚାଲି ଯାଉଛନ୍ତି ଭ୍ରାତା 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 କ'ଣ ହୋଇଛି ମାତା ଆପଣ ଆଜି ଖୁବ୍ ଚିନ୍ତିତ ଜଣାପଡ଼ୁଛନ୍ତି ଲାଗୁଛି ଯେମିତି ଆପଣ କୌଣସି କଥାକୁ ନେଇ ବିବ୍ରତ ଭାରାକ୍ରାନ୍ତ ଆପଣଙ୍କ ଏ ଉଦ୍ବେଗର କାରଣ କ'ଣ ମାତା ଦୀର୍ଘ ଦିନରୁ ଯେଉଁ ସମୟକୁ ଅପେକ୍ଷା କରି ରହିଥିଲି ସେ ସମୟ ଉପଗତ ମା ମା ସାନ୍ତାଣୀ କ୍ଷୁଧାର୍ଥ ବ୍ରାହ୍ମଣ ଦ୍ୱାରସ୍ଥ ମା ଭିକ୍ଷାନ୍ନ ମିଳିବା ହେଉ ମା ଠାକୁରାଣୀ ଆଗରୁ କେବେ ଦେଖିନି ଇଏ ତ ମତେ ଚୋର ଖଣ୍ଡ ଭଳି ଲାଗୁଛି ନାଇଁ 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 ମୁଁ ଚାଲିଯା ଭଲରେ କହୁଛି ଚାଲିଯା ଏଠୁ ତମମାନଙ୍କ ଭଳି ଲୋକଙ୍କୁ ଆମର ଆଉ ଚିହ୍ନିବାକୁ ବାକି ନାହିଁ